ପଚାରିଦେବେ ନମସ୍କାର, ମୋ ନାଁ ସନ୍ତୋଷୀ ମହାରଣା। କ'ଣ କହିବେ ମ୍ୟାଡ଼ାମ ଆଜି କାର୍ଯ୍ୟକ୍ରମ? ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଥିଲେ। ପ୍ରଥମ କରି ଆମର ସରପଞ୍ଚ ପାଦ ଦେଲେ ନାରାୟଣପୁର ପଞ୍ଚାୟତରେ। ତାଙ୍କେ ଆଗକୁ ଚିନ୍ତାଧାରା ବହୁତ କିଛି ଲକ୍ଷ୍ୟ ରଖିଛନ୍ତି ଏବଂ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କଲେ 100 ଲୋକ ପାଖାପାଖି ଲୋକ ଚିକିତ୍ସା ପାଇଲେ, ମାଗଣା ଚିକିତ୍ସା ପାଇଲେ, ତାଙ୍କର ମାଧ୍ୟମରେ ମେଡ଼ିକାଲର ସୁବିଧା ବି ହେଲା। ମୁଁ ମୋର ପଞ୍ଚାୟତର ଯେତିକି ଲୋକ ଆସିଥିଲେ ତା ସହିତ ମୁଁ ମୋର ମୋ ତରଫରୁ ମୋ ପଞ୍ଚାୟତ ତରଫରୁ ମୋ ସରପଞ୍ଚ ମହାଦେବୀ ପାର୍ଥିନୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମ୍ୟାଡ଼ାମ ଆପଣ ପଚାରିଦିଅନ୍ତୁ। ମୋ ନାଁ ସବିତା ସାହୁ, ନାରାୟଣପୁର ପଞ୍ଚାୟତର ସରପଞ୍ଚ। କ'ଣ କାର୍ଯ୍ୟ କରିଥିଲେ? ଆଜି ଟାଟା ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ବିଷୟରେ ଥିଲା। ଆମେ ନିର୍ବାଚନ ବେଳେ ଯେତେବେଳେ ଲୋକମାନଙ୍କୁ ବୁଝେଇଥିଲୁ ଶିକ୍ଷା ବିଷୟରେ ଆଉ ସ୍ୱାସ୍ଥ୍ୟ ବିଷୟରେ ଉନ୍ନତି କରିବାକୁ ଚେଷ୍ଟା କରିବୁ, ଆଜି ସେଇଟା ତା'ର ପ୍ରଥମ କ୍ୟାମ୍ପ ଥିଲା। ଆଗକୁ ମଧ୍ୟ ଆହୁରି ଯୋଜନା ଅଛି ସ୍ୱାସ୍ଥ୍ୟ ବିଷୟରେ, ଆଉ ଗୋଟେ ବଡ଼ କ୍ୟାମ୍ପ କରିବା ପାଇଁ ଆଜି ଅଳ୍ପ ଲୋକରେ ମାଗଣା ଚକ୍ଷୁ ଚିକିତ୍ସା ଗୋଟେ କ୍ୟାମ୍ପ ହୋଇଥିଲା। କେମିତି କ'ଣ ମାନେ ସହଯୋଗ ମିଳୁଛି, କ'ଣ ଭାବିବେ ଲୋକଙ୍କୁ, କ'ଣ ଅପିଲ୍ କରିବେ ଲୋକମାନଙ୍କୁ? ତ ଆମେ ସହଯୋଗ କରିବା ପାଇଁ ପୁରା ଚେଷ୍ଟା କରୁଛୁ, ଆଉ କାଲି ମଧ୍ୟ ଆମେ ଆନାଉନ୍ସ କରିଥିଲୁ ଲୋକମାନଙ୍କୁ ଏଠି ଆସିବାକୁ ମଧ୍ୟ କୁହାଯାଇଥିଲା, ଆସିକି ନିଜ ନିଜର ଆଖି ଦେଖିକି ଯାଆନ୍ତୁ ବୋଲିକରି। ଆଗକୁ ପୁରା ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଗୋଟେ କ୍ୟାମ୍ପ ରଖିବା ପାଇଁ ଚାହୁଁଛୁ।